ସକାଳୁ ସକାଳୁ ସ୍ୱାମୀ ଗାଧେଇ ପାଧେଇ ରେଡ଼ି ହେଇ ବାହାରିଗଲେ ଅମରାବତୀ ପାଇଁ। ନମସ୍କାର, ମୁଁ ମନୀଷା। ସ୍ୱାମୀ ଯାଉଛନ୍ତି ଅମରାବତୀ, ତାଙ୍କର ଗୋଟେ କଲିଗ୍ର ମ୍ୟାରେଜ୍ ଫଙ୍କସନ୍ ଅଛି। ତାଙ୍କୁ ଟାଟା କରିକି ଆସିଯାଇଥିଲି। ମୁଁ ଗାଧେଇ ପାଧେଇ ସୂର୍ଯ୍ୟଙ୍କୁ ନମସ୍କାର କରିକି କିଚେନ୍କୁ ଆସିଯାଇଥିଲି। କିଚେନ୍ରେ ମୁଁ ମୋ ପାଇଁ ଏନର୍ଜି ଡ୍ରିଙ୍କ ଆଉ ମୋ ପୁଅ ପାଇଁ ବ୍ରେକଫାଷ୍ଟ ବନେଇଥିଲି। ତାପରେ ବାସନ କୁସନକୁ ସବୁ ସେଟ୍ କରିଦେଇଥିଲି। ଆଜି ଶନିବାର, ମୋର ୱିକେଣ୍ଡ ଆକ୍ଟିଭିଟି ଅଛି। ସେଥିପାଇଁ ମୁଁ ଜାଣିଛି ଯେ ଦିନସାରା ବିଲକୁଲ ବି ସମୟ ହେବନି। ସେଥିପାଇଁ ମୁଁ ଲଞ୍ଚର ପ୍ରିପାରେସନ୍ ବି ସକାଳୁ ସକାଳୁ କରିଦେଇଥିଲି। ଆଜି ଲଞ୍ଚର ମେନୁ ଥିଲା ଭାତ, ଡାଲି ଆଉ ବାଇଗଣ ଟମାଟୋ ଭର୍ତ୍ତା। ସେଇ ଭିତରେ ଗିଗ୍ଲୁକୁ ଉଠେଇକି, ତାକୁ ବ୍ରସ୍ କରିକି, ଗାଧେଇ ପାଧେଇକି ତାକୁ ବ୍ରେକଫାଷ୍ଟ କରେଇ ଦେଇଥିଲି। ତାପରେ ଆସିଥିଲି ମୁଁ ଲଗ୍ଇନ୍ କରିବା ପାଇଁ। ଏବେ ତ ସମୟ ହେଇନି ଆକ୍ଟିଭିଟିର, କିନ୍ତୁ ମୁଁ ପ୍ରି ଚେକ୍ ଗୁଡ଼ାକ ସବୁ ଫିନିଶ୍ କରିଥିଲି ଆଉ ମୋ ଏନର୍ଜି ଡ୍ରିଙ୍କ ପିଇଥିଲି। ଏନର୍ଜି ଡ୍ରିଙ୍କ କ'ଣ, ଏବେ ବୁଝିପାରିଲେ ତ? ମୋର ଚା। ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଇ ଗରମ କପ୍କୁ ଟିକେ ବେକରେ ଲଗେଇ ଆରାମ ନେଉଥିଲି। ଏଇ ଭିତରେ କେତେବେଳେ ଇଭିନିଂ ହେଇଯାଇଛି, ଜଣା ବି ପଡ଼ିଲାନି।